2 ଦିନ ହେଲା ନିଖୋଜ ଅଛନ୍ତି। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଭୋଇ ନିଖୋଜ ଅଛନ୍ତି, ଆଉ ନିଖୋଜକୁ ନେଇ ଚିନ୍ତିତ ଅଛନ୍ତି ପରିବାର। ଗତକାଲି କନ୍ଧମାଳରେ ଏସ୍ପିଙ୍କ ସହିତ ଦେଖା କରିଥିଲେ, ଆଜି ମାଲକାନଗିରିରେ ପହଞ୍ଚନ୍ତି, ମାଲକାନଗିରି ଜିଲ୍ଲାପାଳଙ୍କ ସହ ସାକ୍ଷାତ କରିଛନ୍ତି, ଏସ୍ପି ଅଫିସରେ ଅଛନ୍ତି, ତାଙ୍କ ପରିବାରଙ୍କ ସହିତ ଆଲୋଚନା କରିବା, ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ପୁଅ 2 ଦିନ ହେଲା ନିଖୋଜ ଅଛନ୍ତି, ଆପଣ ଗତକାଲି ମଧ୍ୟ କନ୍ଧମାଳ ଏସ୍ପିଙ୍କ ସହିତ ଭେଟିକି ଥିଲେ, ଆଜି ଜିଲ୍ଲାପାଳଙ୍କ ସହିତ ଭେଟିଲେ, କ'ଣ ସବୁ କହିଲେ? ନାଇଁ, ସେ ତ ଚେଷ୍ଟା ଚାଲିଛି କହିଲେ, ଆଉ ଆପଣ ଯାଆନ୍ତୁ ମାଲକାନଗିରି, ମାଲକାନଗିରି ଏସ୍ପି ସହିତ ଭେଟିବେ, ଆଉ ସେ ଯାହା କିଛି କହିବେ ବୋଲି ଆମକୁ ସେ ପଠାଇଲେ ଏଠି। ଆମେ ବର୍ତ୍ତମାନ ତାଙ୍କୁ ଭେଟ ପାଇନୁ, ବର୍ତ୍ତମାନ କାଲିମେଳା ଯିବୁ, ଭେଟ ପାଇଲେ ଯାହା କିଛି। ମାଓବାଦୀଙ୍କ କଥା ଉଠୁଛି, ମାଓବାଦୀ ନିଖୋଜ କରିଛନ୍ତି ବୋଲି କଥା ଉଠୁଛି, ତା ସହିତ ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ ମ୍ୟାଡ଼ାମ, କାହିଁକି ଆଉ କିଛି ଜାଣିନୁ ରୂପେ ମାଙ୍କ ସହିତ ଆଲୋଚନା କରିବା। ଆରେ କ'ଣ କହିବେ ଯେ ଦେଖନ୍ତୁ, ପୁଅ 2 ଦିନ ହେଲା ନିଖୋଜ ଅଛନ୍ତି, ଆପଣଙ୍କ ସହିତ ପୂର୍ବରୁ ମଧ୍ୟ କଥା ହେଇଥିବେ, ଆଲୋଚନା କରୁଥିବେ? ସିଏ ତ ମୋ ସାଙ୍ଗରେ ସବୁଦିନ କଥାବାର୍ତ୍ତା କରେ, ସବୁଦିନ ଦିନକୁ ମୁଁ 2-3 ଥର ତାର ଖାଇବା ପିଇବା, ଯେହେତୁ ମୋଠୁ ସେ 500 କିଲୋମିଟର ଦୂର ରହିଛି ମା ମନ, ଯେହେତୁ ନିଶ୍ଚିତ ଭାବରେ ମୁଁ ତାକୁ ସବୁବେଳେ ତାକୁ ଟିଫିନ୍ ଖିଆଠୁ ଆରମ୍ଭ କରି ତାର ଭାତ ଖିଆଠୁ ଆରମ୍ଭ କରି ରାତି ରୁଟି ଖାଇବା ପର୍ଯ୍ୟନ୍ତ ମୁଁ ତା ସାଙ୍ଗେ ଦିନରେ 3-4 ଥର ତା ସାଙ୍ଗରେ ମିଟ୍ କରେ, ମାନେ ସେ ତା ସାଙ୍ଗରେ କଥାବାର୍ତ୍ତା କରେ, କିନ୍ତୁ ସେ କୌଣସି ପରିସ୍ଥିତିରେ ବି ମୋତେ କିଛି ଏସବୁ ବିଷୟରେ କହିନି। କିନ୍ତୁ ତା ପୂର୍ବ ଦିନ ଯାହା ସେଇ ଘଟଣା ଇନ୍ସିଡେଣ୍ଟ ଉପରେ, ସେ ଯେଉଁ ପୋଷ୍ଟମର୍ଟମ ଇନ୍ସିଡେଣ୍ଟ ଉପରେ କ'ଣ ପାଟିତୁଣ୍ଡ ଟିକେ ହେଇଥିଲା ବୋଲି ସେ କହିଲା ଯେ ମୋତେ ଫେରାଇବା ପାଇଁ କହୁଥିଲେ, ମୁଁ ଯେହେତୁ ପୋଲିସକୁ ହ୍ୟାଣ୍ଡ ଓଭର କରିସାରିଥିଲି ତେଣୁ ମୁଁ ଆଉ ତାଙ୍କୁ ଫେରାଇ ପାରିଲିନି ଆଉ ବୋଲି ସେ ଏତିକି କହିଥିଲା। ତାପରେ 30-40 ଜଣ ଲୋକ ଆସିକି କ'ଣ ପାଟିତୁଣ୍ଡ କରିଥିଲେ ବୋଲି କହିଥିଲା। ଆଉ ତାପରେ ତା ପରଦିନ ଶନିବାର ଦିନ ମଧ୍ୟ ମୋ ସାଙ୍ଗରେ ଦିନକୁ 2-3 ଥର କଥା ହେଇଛି, ପ୍ରାୟ ମୋର ଦେହ ଖରାପ ରୁହେ ତେଣୁ ଦିନରେ 2-3 ଥର ମୋ ସାଙ୍ଗରେ ମୋ ଦେହ ପା ବିଷୟରେ ବି ପଚାରେ। ଆଉ ସେଦିନ ସନ୍ଧ୍ୟାବେଳେ ମୁଁ ବାଲିଗୁଡ଼ା ଯିବାର ଥିଲା ମୋର ତା ପରଦିନ, ତେଣୁ ମୁଁ ତା ସାଙ୍ଗରେ ଡ୍ରାଇଭର ପାଇଁ କଣ୍ଟାକ୍ଟ କରିଥିଲି, ଆଉ କେମିତି ତୁ ଗୋଟେ ଯେହେତୁ ତା ଗାଡ଼ି ସେ ତା ପାଖରେ ଡ୍ରାଇଭରର ନମ୍ବର ଯାକ ଥାଏ ତେଣୁ ତାକୁ କହିଲି ତୁ ଗୋଟେ କେମିତି ନମ୍ବର ଗୋଟେ ଇଏ କରିଦେ, କାହା ପାଖକୁ ଗୋଟେ ଡ୍ରାଇଭରକୁ କଣ୍ଟାକ୍ଟ କରିଦେ, ସିଏ ସେଇଠୁ ଥାଇ ସିଏ ମୋ ସାଙ୍ଗେ ମୋତେ ଡ୍ରାଇଭର କଣ୍ଟାକ୍ଟ କରେ। କଥା ଯେ ଯେତେବେଳେ ନିଖୋଜ ହେଲେ ଥାନାରେ ଖବର ପହଞ୍ଚିଲା, ରୁମ୍ରୁ ଗୋଟେ ଚିଠି ମିଳିଲା ବୋଲି ଯାହା ସୂଚନା ମିଳୁଛି, ସେଥିରେ ମାଓବାଦୀ ଅପହରଣ କରିନେଇଥିବା କଥା କହୁଛନ୍ତି, ସେ ବିଷୟରେ କେମିତି କ'ଣ ଜାଣିଛନ୍ତି? ନାଇଁ, ମୁଁ କିଛି ଜାଣିନି ସେ ବିଷୟରେ, କିଛି ତ ଜାଣିନି, ଯାହା ଶୁଣିଲି ଆପଣମାନଙ୍କ ଥ୍ରୁରେ ହିଁ ଶୁଣିଲି, ନ୍ୟୁଜ୍ ଚ୍ୟାନେଲ ଥ୍ରୁରେ ଶୁଣିଲି, ଆଉ ପୋଲିସଙ୍କୁ ମଧ୍ୟ ଫୋନ୍ କଲି, ତାପରେ ପୋଲିସକୁ ଫୋନ୍ କରିକି ପଚାରିଥିଲି, ଆଉ ମୁଁ ଆଉ କିଛି ଜାଣିନି ସେ ବିଷୟରେ। ସେମିତି କିଛି ବି ତାର କେବେ ହେଇନି, ସେ ସେ ପ୍ରକୃତିର ପିଲା ବି ନୁହେଁ, ୟା ପୂର୍ବରୁ ସେ କଣ୍ଟ୍ରାକ୍ଚୁଆଲରେ ବି ଥିଲା ବାହାରେ ଅଲଗା ଇଏରେ ପିଏସ୍ସିରେ ସିଏସ୍ସିରେ, କିନ୍ତୁ ସେ କୌଣସିଥିରେ ମଧ୍ୟ କାହା ସାଙ୍ଗରେ କେବେ ବି ପାଟିତୁଣ୍ଡ କରେ ନା, ସେ ପ୍ରକୃତିର ପିଲା ନୁହେଁ। ମାଲକାନଗିରି ଆମର ଆସିଥିଲା ଜାନୁଆରୀ 12 ଆସିଥିଲା, ଯେତେବେଳେ ତାର ଓପିଏସ୍ସି ସିଲେକ୍ସନ ସେ ହେଇଥିଲା, ପୋଷ୍ଟିଂ ହେଇଥିଲା ଏଇଠି, ତାର ସେ ଆସିକି ଏଇଠି ଜଏନ୍ କରିଥିଲା। ଗୋଟେ କଥା ଯେ ଗୋଟେ ଚିଠିରେ ମଧ୍ୟ ଆଉ କିଛି ଲେଖା ହେଇଯାଏ, ସୂଚନା ମିଳୁଛି ଯେ କାଲିମେଳା ଗୋଷ୍ଠୀ ସାଧାରଣ ଡାକ୍ତର ଅଭାବ ରହିଛି, ମୁଁ କହିପାରିବିନି ସେଇଟା, ମୁଁ ଆଉ କହିପାରିବି କି ସେଇଟା କ'ଣ ଅଛି, ତାଙ୍କ ହସ୍ପିଟାଲରେ କ'ଣ ଅଛି କ'ଣ ନାହିଁ, ତାଙ୍କର ଇନଚାର୍ଜ କହିବେ? ନାଇଁ, ମୋ ସାଙ୍ଗରେ ସେ ବିଷୟରେ କିଛି ଆଲୋଚନା କରିନି, କେବଳ ମୁଁ ଯେଉଁଦିନ ରୋଗୀ ଦେଖେ, ଆଜି ଏତିକି ରୋଗୀ ଦେଖିଲି, ଆଜି ଏତିକି ଇଏ ଦେଖିଲି, ଆଜି ଏଇ କେସ୍ ଆସିଥିଲା, ନୂଆ କେସ୍ ଯଦି ହେଇଥିଲା ତା ଉପରେ ଡିସ୍କସନ୍ ମୋ ସାଙ୍ଗରେ କରେ, ତେଣୁ ଆଉ ମୋ ସାଙ୍ଗରେ ସେମିତି କିଛି ଡିସ୍କସନ୍ ବି ଆଉ ଏ ବିଷୟରେ କରିନି। ନାଇଁ, ସେ ତ ଆସ୍ୟୁରାନ୍ସ ଦେଇଛନ୍ତି, ତା ଉପରେ ମୁଁ ଚେଷ୍ଟା କରୁଛୁ, ଆମେ 100% ଚେଷ୍ଟା କରୁଛୁ ବୋଲି କହିଛନ୍ତି, ତେଣୁ ଆଶା ରଖିଛୁ ନିଶ୍ଚିତ ଭାବରେ ମୋ ପୁଅ ଫେରି ଆସିବ ମୋ ପାଖକୁ। ଫେରି ଆସିବେ ଡାକ୍ତର ଭୋଇ ଫେରି ଆସିବେ, କାହିଁକି ନା ଯେଉଁଭଳି ଭାବରେ ମାଲକାନଗିରି ପୋଲିସ ନିଜେ ଏସ୍ପି ଲିଡିଂ କରୁଛନ୍ତି ଘଟଣାକୁ ନେଇ, କେଉଁ ପରିସ୍ଥିତିରେ ଡାକ୍ତର ଭୋଇ ନିଖୋଜ ହେଲେ ଆଉ ତାଙ୍କୁ କେମିତି ଖୋଜାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ହୋଇଛି। ମାଲକାନଗିରି କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।